ଚାଲନ୍ତୁ ଏବେ ରୋଷେଇ କରିବା। ତେଲ ପକାଇଲି, କଡ଼େଇ ବସେଇଲି, ତେଲ ପକାଇଲି। ଆମର ଛତୁ, ଆଳୁ, ଜହ୍ନି ସବୁ, ଅଦା ରସୁଣ ପେଷ୍ଟ, ଆମର କଖାରୁ ଫୁଲ ସବୁ ପକାଇକି ଆମେ ତରକାରୀ ବନେଇବା। ଏବେ କାଙ୍କଡ଼ ଆଳୁ ଭଜା ହେଇଯାଇଛି, ଭାତ ହେଇଯାଇଛି। ଆଉ ଏବେ ଆମେ ତେଲ ତାତି ଯାଇଥିଲା ଯେ ସୋରିଷ ଜିରା ପକାଇଲୁ, ପିଆଜ ପକାଇଲୁ। ତାପରେ ଆମେ ଘାଣ୍ଟି ଦେଇକି ଟିକେ ଆମର ପିଆଜଟା ଟିକେ ନରମ ହେବ। ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇଲୁ। ଟିକେ ଟିକେ ଘାଣ୍ଟା ଘାଣ୍ଟି ଏପଟ ସେପଟ ଟିକେ କରିଦେଲା ପରେ ଆମର ଯେଉଁ ରଖିଥିଲୁ ହଳଦୀ ଗୁଣ୍ଡା, ମରିଚ ଗୁଣ୍ଡା, ତାପରେ ମସଲା ଆମର, ତାପରେ ଆମର ଚିକେନ୍ ମସଲା, ତାପରେ ପଡ଼ିବ ଚିକେନ୍ ମସଲା, ତାପରେ ଆମର ନିରାଇ ମସଲା, ତାପରେ ଆମର ଗରମ ମସଲା, ତାପରେ ଆମର ଜିରା ଗୁଣ୍ଡ ସବୁ ପକାଇକି ଆମେ ତାକୁ ଫେର ଟିକେ ଘାଣ୍ଟି ଦେଲୁ। ଘାଣ୍ଟି ସାରିଲା ପରେ ଆମର ଆଳୁ, ଆମର ଜହ୍ନି ସବୁ କାଟିକି ଯେଉଁ ଆମେ ଥୋଇଥିଲୁ, ସେଇଟା ଆମେ ପକାଇଲୁ। ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବ। ତାପରେ ଟମାଟୋ, ତାପରେ ଆମର ଟମାଟୋ ପଛରେ ପଡ଼ିବ। ଆମର ଫୁଲ ଯେଉଁ ଆମର କଖାରୁ ଫୁଲଟା ପଡ଼ିଲା, ତାପରେ ଆମର ଛତୁଟା ପଡ଼ିଲା। ଆମର ଆଳୁ ଜହ୍ନି ସିଝିଲା ପରେ ଆମେ ତାପରେ ଆମେ ପକାଇଲୁ ଆମର କଖାରୁ ଫୁଲ ଆଉ ଛତୁ। କାହିଁକିନା ସେ ହେଲା ପରେ ଆଗେ ପକାଇଦେଲେ ଏରାକ ସେ ସବୁ ମାନେ ଫେଣ୍ଟି ହେଇଯିବ। ସେଥିପାଇଁ ଆମେ ତାକୁ ପଛରେ ପକାଇକି ଘାଣ୍ଟିଲୁ। ଘାଣ୍ଟିକି ଏପଟ ସେପଟ କରିସାରିଲା ପରେ ତାକୁ ଭଲସେ କଷାକଷି କରିଦେଲୁ ମସଲାରେ। ତାପରେ ପଛରେ ଆମେ ଟମାଟୋ ପକାଇଲୁ। କ'ଣ ମାନେ କ'ଣ ପାଇଁ ଆମେ ଟମାଟୋ ପଛରେ ପକାଇଲୁ କି ଆମର ଯଦି ଆମେ ଆଗେ ଟମାଟୋଟା ଖଡ଼ିକି ପକାଇଦେବୁ, ଆମର ଯେଉଁ ଆମର ଆଳୁଟା ସିଝିବନି ଭଲରେ, ଟିକେ କଞ୍ଚାଳିଆ ଅଂଶ ରହିବ। ସେଥିପାଇଁ ଆମେ ପଛରେ ତାକୁ ଟମାଟୋ ପକାଇକି ଗୋଟେ ଗୋଟେ ସାଇଡ଼କି ଆମେ ଆକୁ ଜହ୍ନି ଆଳୁ ତାକୁ ଘୋରେଇ ଦେଲୁ। ଘୋରେଇ ଦେଲା ପରେ ଏପଟ ସେପଟ ଟିକେ ସିଝିଗଲା। ସିଝିଗଲା ଟମାଟୋ ଯେମିତି ମେଲ୍ଟ ଟିକେ ହେଇଗଲା, ଆମେ ତାକୁ ଏପଟ ସେପଟ କରିକି ଘାଣ୍ଟି ଦେଲୁ। ତାପରେ ଫେରେ ଜିରା ଗୁଣ୍ଡ ଟିକେ ଆମେ ଉପରେ ପକାଇଦେଲୁ। ବନ୍ଦ କରିବା ପୂର୍ବରୁ ଜିରା ଗୁଣ୍ଡ ଟିକେ, ଚିକେନ୍ ମସଲା ଟିକେ ପକାଇ ଦେଇକି ଆମେ ଏପଟ ସେପଟ କରିକି ତାପରେ ଆମେ ବନ୍ଦ କରିଦେଲୁ। ତାପରେ ଆମର ଏବେ ତେଲ କଡ଼େଇ ଫେରେ ଆମେ ବସେଇଲୁ। ତେଲ ପକାଇକି ଜିରା ପକାଇଲୁ। କ'ଣ ହେବ, ଆମେ ସଜନା ଶାଗ ତାକୁ ଭାଜିବୁ। ପିଆଜ ପକାଇଲୁ, ସଜନା ଶାଗ ତାପରେ ପକାଇକି ଆମର ସେଇ ସଜନା ଶାଗରେ ଯୋଡ଼େ ଏବେ ଲୁଣ ପଡ଼ିଲା, ଯୋଡ଼େ ଭାତ ତାପରେ ବି ପଡ଼ିବ। ଏବେ ଏପଟ ସେପଟ ଆମେ ଘାଣ୍ଟା ଘାଣ୍ଟି କରିକି ତାକୁ 2 ମିନିଟ୍ ପାଇଁ ଆମେ ଘୋରେଇ ଦେଲୁ। ହେଇଗଲା। ତାପରେ ହେବା ପୂର୍ବରୁ ଆମେ ଭାତ ପଛରେ ପକାଇଲୁ। କାହିଁକିନା ଯଦି ଆମେ ଆଗରେ ଭାତଟା ପକାଇଦେବୁ, ତାହେଲେ ଆମ କଡ଼େଇରେ ସେ ତଳ ପଟେ ଲାଖିକି ରହିଯିବ। ଯେଉଁଟାକି ପୁଅ ପାଇଁ ଅଣ୍ଡା କଲୁ ଖାଇକି ପିଲାମାନେ ତାପରେ ସ୍କୁଲ